ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେତେ ଗୁଡ଼ିଏ ଇଂଲିଶ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା କି ଆମେ ଇଂଲିଶ ବହୁତ ସହଜରେ ଶିଖିପାରିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କେଉଁଠି ଯୋଗାଯୋଗ କରିବି? ଏହାକୁ ଆମେ ଇଂଲିଶରେ କହିବା, Where should I contact you? Where should I contact you? Then, କିଛି ସମସ୍ୟା ଅଛି କି? ଏହାକୁ ଆମେ ଇଂଲିଶରେ କହିବା, Is there any problem? Is there any problem? Then, ଆଜି ରାତିରେ ଆପଣଙ୍କର ଡେରି ହେବ କି? ଏହାକୁ ଆମେ ଇଂଲିଶରେ କହିବା, Are you going to be late tonight? Are you going to be late tonight? Then, ମୁଁ ଆପଣଙ୍କ ସହିତ ନାଚିପାରିବି କି? ଏହାକୁ ଆମେ ଇଂଲିଶରେ କହିବା, May I have a dance with you? May I have a dance with you? Then, ଆପଣ କ'ଣ ଆମ ସହିତ ଯୋଗ ଦେବେ? Would you like to join us? Would you like to join us? Then, ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? ଏହାକୁ ଆମେ ଇଂଲିଶରେ କହିବା, What should I do now? What should I do now? ତୁମେ ମୋ କଥା ଶୁଣୁନାହଁ କାହିଁକି? ଏହାକୁ ଆମେ ଇଂଲିଶରେ କହିବା, Why don't you listen to me? Why don't you listen to me? Then, ଏହି ଦୁଇ ପୋଷାକ ମଧ୍ୟରୁ କେଉଁଟି ମୋତେ ଅଧିକ ମାନିବ? ଏହାକୁ ଆମେ ଇଂଲିଶରେ କହିବା, Which of these two dresses will suit me better? Which of these two dresses will suit me better? Then, ମୁଁ ତାଙ୍କୁ କେଉଁଠି ଖୋଜିବି? ଏହାକୁ ଆମେ ଇଂଲିଶରେ କହିବା, Where should I look for him? Where should I look for him? Then, ଦୟାକରି ମୋତେ ଅଳ୍ପ ପାଣି ଦିଅନ୍ତୁ। ଏହାକୁ ଆମେ ଇଂଲିଶରେ କହିବା, Get me some water, please. Get me some water, please. ମୁଁ ତୁମ ପାଇଁ କ'ଣ କରିପାରେ? ଏହାକୁ ଆମେ ଇଂଲିଶରେ କହିବା, What can I do for you? What can I do for you? ମୁଁ ଆପଣଙ୍କର ଟେଲିଫୋନ୍ ବ୍ୟବହାର କରିପାରେ କି? ଏହାକୁ ଇଂଲିଶରେ କହିବା, May I use your telephone? May I use your telephone? Then, ଆପଣ ତାଙ୍କୁ ଚିହ୍ନନ୍ତି କି? ଏହାକୁ ଆମେ ଇଂଲିଶରେ କହିବା, Do you recognize him? Do you recognize him? Thank you for watching. Don't forget to subscribe.